ପ୍ରତିବର୍ଷ ଦଶହରାରେ ମୁକ୍ତିଲାଭ କରୁଥିବା ଓଡ଼ିଆ ସିନେମା ପରି ଚଳିତ ବର୍ଷ ମଧ୍ୟ ମୁକ୍ତିଲାଭ କରିବାକୁ ଯାଉଛି ଓଡ଼ିଆ ସିନେମା। ଥର ଟିକିଏ ଅଲଗା ଆଉ ନୂଆ କୌଶଳକୁ ନେଇ ତିଆରି ଓଡ଼ିଆ ସିନେମା ଫିଲ୍ମ ଗୁଡ଼ିକୁ ଦେଖିବାକୁ ଗଲେ ଭରପୁର ଆକ୍ସନ୍ ଆଉ ରୋମାନ୍ସରେ ଭରପୁର। ସେ ସୁପରଷ୍ଟାର ଅନୁଭବଙ୍କ କର୍ମ କି ଅର୍ଦ୍ଧେନ୍ଦୁଙ୍କ ଭିଲେନ୍ କିମ୍ବା ଅଭିନେତା ସ୍ୱରାଜଙ୍କ ଅଭିନୀତ କୋକା ଭାଇ ତୁମ ପାଇଁ। ଯଦି ଆମେ ସିନେମା ଗୁଡ଼ିକୁ ତର୍ଜମା କରିବା ତେବେ ଗୋଟେ ଗୋଟେ ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ମାଇଲ ଖୁଣ୍ଟ। ଦର୍ଶକମାନେ ଏହିସବୁ ଫିଲ୍ମକୁ ପ୍ରଥମରୁ ହିଁ ବହୁ ମାତ୍ରାରେ ଭଲ ପାଇବା ଦେଇସାରିଛନ୍ତି। ଚଳିତ ବର୍ଷ ଦଶହରା ପାଇଁ ପ୍ରଯୋଜନା ସଂସ୍ଥା ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ ସରିଥିବା ବେଳେ ସବୁଠୁ ବଡ଼ ସମସ୍ୟା ହେଉଛି ହଲ୍। ଦେଖିବାକୁ ଗଲେ ଚଳିତ ବର୍ଷ ଦଶହରାରେ ନିଶ୍ଚୁକ ଓଡ଼ିଆ କାହାଣୀକୁ ନେଇ ଯେତେବେଳେ ଫିଲ୍ମ ନିର୍ମାଣ ହେଉଛି ସେତେବେଳେ ଦୁର୍ଗା ପୂଜାରେ ଓଡ଼ିଆ ଫିଲ୍ମକୁ ମିଳୁନି ହଲ୍। ତେବେ ଦର୍ଶକଙ୍କ ମନରେ ପ୍ରଶ୍ନ ଆସୁଛି କି ହଲ୍ ଅଭାବରୁ ଦର୍ଶକ ଦେଖିପାରିବେନି କି ଓଡ଼ିଆ ସିନେମା। ତେବେ ଚଳିତ ବର୍ଷ ଦୁର୍ଗା ପୂଜାରେ ଚାରିଟି ଓଡ଼ିଆ ଫିଲ୍ମ ରହିଛି କିନ୍ତୁ ହଲ୍ରେ ବଲିଉଡ୍ ଫିଲ୍ମ ଦେଖିବାକୁ ଦର୍ଶକ ଆତୁର। ପୂର୍ବରୁ ଓଡ଼ିଆ ଫିଲ୍ମର କାହାଣୀକୁ ନେଇ ଦର୍ଶକ ଅନେକବାର ପ୍ରଶ୍ନ ଉଠାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଚଳିତ ବର୍ଷ ଦଶହରାରେ ଓଡ଼ିଆ ଦର୍ଶକ ସିନେମାର ମଜା ନେଇପାରିବେ ନା ନାହିଁ। କହିରଖିବାକୁ ଚାହିଁବୁ କି ଏଥର ଦଶହରାରେ ଅନୁଭବଙ୍କ କର୍ମ, ଅର୍ଦ୍ଧେନ୍ଦୁଙ୍କ ଭିଲେନ୍, ସ୍ୱରାଜଙ୍କ କୋକା ଭାଇ ତମ ପାଇଁ ଆଉ ଇଶା ତଲୱାରଙ୍କ ଦୁର୍ଗା। ଅନୁଭବଙ୍କ କର୍ମ ସସ୍ପେନ୍ସ ଥ୍ରୀଲର ହେଇଥିବା ବେଳେ ଅର୍ଦ୍ଧେନ୍ଦୁଙ୍କ ଭିଲେନ୍ ଗ୍ୟାଙ୍ଗଷ୍ଟାର ଉପରେ ଆଉ ସ୍ୱରାଜଙ୍କ କୋକା ଭାଇ ତମ ପାଇଁ ରୋମାନ୍ସରେ ଭରପୁର ଆଉ ଇଶାଙ୍କ ଦୁର୍ଗା ବି ଆକ୍ସନ୍ ଥ୍ରୀଲର। ତେବେ ଦର୍ଶକ ଏଥର ଦଶହରାରେ ସବୁ ପ୍ରକାର ସିନେମାକୁ ଦେଖିବାକୁ ପାଇବେ। ଲାଇକ୍, ଶେୟାର୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।